ରବିନ ଉଥାବାଙ୍କା ପରେ ଇଡି ଯୁବରାଜ ସିଂଙ୍କୁ ନୋଟିସ ପଠାଇଲା। ଅନଲାଇନ୍ ବେଟିଂ ଆପ୍ ମାମଲାରେ ପଚରାଉଚରା ପାଇଁ ସମନ ଜାରି। ପୂର୍ବତନ ଭାରତୀୟ କ୍ରିକେଟ ଦଳର ଖେଳାଳି ରବିନ ଉଥାପାଙ୍କୁ ଅନଲାଇନ୍ ବେଟିଂ ଆପ୍ ମାମଲାରେ ସେପ୍ଟେମ୍ବର 22ରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନୋଟିସ ପଠାଇଥିଲା। ରବିନକୁ ନୋଟିସ ପଠାଇବା ପରେ ଇଡି ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂଙ୍କୁ ମଧ୍ୟ ସମନ ଜାରି ରଖିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ମାମଲାରେ ଇଡି ପୂର୍ବରୁ ପୂର୍ବତନ ଟିମ୍ ଇଣ୍ଡିଆ ଖେଳାଳି ସୁରେଶ ରାଇନା, ଶିଖର ଧାୱନଙ୍କୁ ପଚରାଉଚରା କରିସାରିଛି। ଏହି ମାମଲା ବେଟିଂ ଆପ୍ 1xBet ସହ ଜଡ଼ିତ। ଆପଣଙ୍କୁ କହି ରଖୁଛୁ ଯେ କିଛି ସମୟ ଧରି ଇଡି ଅନଲାଇନ୍ ବେଟିଂ ପ୍ଲାଟଫର୍ମ ବିରୁଦ୍ଧରେ ତଦନ୍ତକୁ ଜୋରଦାର କରିଛି। ପ୍ରକୃତରେ 39 ବର୍ଷୀୟ ରବିନ ଉଥାପାଙ୍କୁ ଇଡି ସେପ୍ଟେମ୍ବର 22ରେ ସେମାନଙ୍କ ସମ୍ମୁଖରେ ହାଜର ହେବାକୁ ନୋଟିସ ପଠାଇଛି। ଇଡି ଏହି ମାମଲାର ତଦନ୍ତ ମନି ଲଣ୍ଡ୍ରି ନିବାରଣ ଆଇନ ଅଧୀନରେ କରୁଛି। ବର୍ତ୍ତମାନ ଉଥାପା ଏସିଆ କପ୍ 2025ର କମେଣ୍ଟ୍ରି ଦଳର ଅଂଶ ଏବଂ ବର୍ତ୍ତମାନ ଇଡିରୁ ଏହି ନୋଟିସ ପାଇବା ପରେ ତାଙ୍କର ସମସ୍ୟା ବଢ଼ିଯାଇଛି।